ଚିଜିଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା। ହଁ ଆଉ ପ୍ଲେଟ୍ଟା ଟିକେ ଏମିତି ରହିଥାନ୍ତା। ହଁ ଆଉ ଆଉ ତମେ କହିବା କଥା ଯେ ଠିକ୍ ଠାକ୍ ହେଇନାହିଁ। ଚଳିବ କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା। ଦେଖ ତମ ବच्ଚୁ କ'ଣ କରୁଛି ସେଠି। ଏ ବच्ଚୁ ତଳକୁ ବୋଲିକି ଆସି ପରଟା ଖା। ପିଆଜ ରସୁଣ ପଡ଼ିନି ମାନେ ପିଆଜଟା ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ଧଣିଆ ପତ୍ର ଟିକେ ପଡ଼ିଥିଲା ଖାଲି କୋବି ଆଉ ଗାଜରରେ କରିଛି ଭାଜି ଦେଇକି ପୁର ଦେଇକି ଭଲ ହେଇନି କହିକି ଇଆଡ଼େ ଖାଇଯାଉଛନ୍ତି। ଭଲ ହେଇନି କହିକି ଇଆଡ଼େ ଖାଇଯାଉଛନ୍ତି। ତମେ ସକାଳୁ କ'ଣ ଖାଇଲ? କିଛି ଖାଇନ? ଆଜ୍ଞା ଆସ। ମୋ ପୁଅର ଏଇ ପରଟା ଟିକେ ବନେଇଲେ ତାର ଟିକେ ମାନେ ଭଲ ଲାଗୁଛି ଖାଇବାକୁ। ଆଳୁ ପରଟା ହଉ କିମ୍ବା କୋବି ପରଟା ହଉ ଏ ବନେଇଲେ ଟିକେ ଖାଉଛି। ଆୟନ ପଡ଼ିବ ଆଉ ଗୋଟେ ସେ ପଛପଟରେ ଦେଖ କ'ଣ ହେଉଛି। ମୋ ପୁଅ ଭିଡ଼ିଓ ବନେଇବା ଜାଣିଲାଣି ସେଥିପାଇଁ ସେ ମୁଁ ଭିଡ଼ିଓ ଷ୍ଟାର୍ଟ କଲେ ସେ ଗୁଡ୍ ମର୍ଣ୍ଣିଂ କହୁଛି ଜୟ ଶ୍ରୀକୃଷ୍ଣ କହୁଛି। ଆୟନର ଚିଙ୍ଗଚଙ୍ଗ ଚୁଟି ଟିକେ ଦେଖେଇଦେବା ଆସିଲ। ଚିଙ୍ଗଚଙ୍ଗ ଷ୍ଟାଇଲ ଚୁଟି କଟା ହେଇଛି ଆୟନର। ମୁଁ ଖାଇଛି ଗୋଟେ। ପୁଅର ତମେ ତମର ଏଇଟା ପୁଅର କୋଉଟା ଖାଉଛ? ଏଇଟା ତମର ପୁଅର ଏଇଟା ମୁଁ ଖାଇବି। ଆୟାନ ଆୟାନ ଇଆଡ଼େ ଆସ ଡାକୁନ। ଆସ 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 ତଳକୁ ଆସ। ଦେଖ ସବୁ ପାପା ସବୁ ଫିନିଶ କରିସାରିଲେଣି। ଦେଖ ଆୟନ କ'ଣ ଖାଇବ? ପାପା ସବୁ ଖାଇଦେଲେଣି। ଆୟନର କୋବି ପରଟା ପାପା ସବୁ ଖାଇଦେଲେ। ଖାଇଦେଇକି ପୁଣି କହୁଛନ୍ତି ଭଲ ହେଇନି। ଆୟନ ଟେଷ୍ଟି ହେଇଛି? ଆୟାନ ଟେଷ୍ଟି ହେଇଛି? ଆୟନ ପଡ଼ିଯିବ। ଦେଖ ଟିକେ କେମିତି ଚଢ଼ୁଛି ସେ ପିଲା। ଧନୁ ପାପା ସବୁ ଖାଇଦେଲେ। ଦେଖ ଟିକେ ସବୁ ଫିନିଶ କରିସାରିଲେଣି। ଆସ। ହଁ ହଁ ଓମ୍ ନମଃ ଶିବାୟ ବଜେଇବା। ହଁ ଠିକ୍ ଅଛି ଏବେ ଗୀତ ବଜେଇବା। ହଁ ହଁ ଗୀତ ବଜେଇଦେବା। ହଁ ଠିକ୍ ଅଛି ଗୀତ ବଜେଇବା। ହଁ ହଁ କାରରେ ବସିକି ଅଫିସ୍ ଯିବା। ଆଗ ଖାଇଦିଅ। ଆଇନ ସିନା ଖାଇଦେଲେ ଟିକେ ହୁଷ୍ଟପୁଷ୍ଟ ହେଇଗଲେ ତାପରେ ସ୍କୁଲ ଗଲେ ପାଠ ପଢ଼ିଲେ ତାପରେ ଯାଇକି ଆୟନ ଚାକିରି କରିବ। ଚାକିରି କରିକି ଆଚ୍ଛା ଆୟନ ବଡ଼ ହେଲେ କ'ଣ ହେବ? ପାଠ ପଢ଼ିକି କ'ଣ ହେବ? ପାଇଲଟ। ଆଉ ହଁ ଆୟନ ସିନା ଖାଇକି ଷ୍ଟ୍ରଙ୍ଗ ହେଲେ ତାପରେ ଏରୋପ୍ଲେନ୍ ଚଲେଇବ। ନହେଲେ କେମିତି ଚଲେଇବ? ଏରୋପ୍ଲେନ୍ କେମିତି ଚଲେଇବ ଆୟନ? ଲୋକ ଭଲ ହେଇନି କହିକି ସଫା କରିସାରିଲେଣି। ଥାଳିଆ ସବୁ ସଫା ହେଇସାରିଲେଣି। ଆମର ପ୍ଲେଟ୍ ପୁରା ଫିନିଶ। ହଁ କ'ଣ ଅଟା କିଲୋ 60 ଟଙ୍କା? 30 ଟଙ୍କା ଥିଲା ବା। ଆରେ ଏମିତି ରେଟ୍ ବଢ଼ିଲେ ମଣିଷ କ'ଣ ଖାଇବ ଯେ? ଆଉ ଯଦି ଏମିତି ରେଟ୍ ବଢ଼ୁଛି ତାହେଲେ ସେଇ ଅନୁସାରେ ପ୍ରତ୍ୟେକ 5 କିଲୋ ଅଟାକୁ 225 ଟଙ୍କା। କିଲୋ କେତେ ପଇଲା ମତେ କହିଲ? 5 କିଲୋ ଅଟାକୁ 225 ଟଙ୍କା। 5 କିଲୋକୁ 225 ଟଙ୍କା। କିଲୋ କେତେ ଟଙ୍କା ପଇଲା ମତେ କହିଲ? 225 ଡିଭାଇଡ୍ 5 କେତେ ଟଙ୍କା ପଇଲା? ଡିଭାଇଡ୍ ଡିଭାଇଡ୍ କରିଦେଉନ। 225 ଟା 25 ଟଙ୍କା। 25 ଟଙ୍କା କେତେ? 25 ନା 25 ପଞ୍ଚାଟା ହେଉଛି 125। $45 ଟଙ୍କା। ମୋର ହିସାବଟା ଟିକେ ଲେଟ୍ ହେବ। ଏ ଧନୁ ଆସେ। ହଁ 45 କୋଉଠି? 5ର 4 54 ଟଙ୍କା ନା? ହଁ 45 ଟଙ୍କା। 4ର 5 45। ଆମେ ସବୁ ଖାଇଦେଉଛୁ। ତୁ ଖା ସେଇଠି। ତମେ ଟିକେ ଲାଷ୍ଟରେ ଭିଡ଼ିଓ ଲାଷ୍ଟରେ କ'ଣ କହନ୍ତି ଟିକେ କହିଲ ପାଣି ପିଇ ସାରିକି?
ଖାଇ ପିଇ ସୁସ୍ଥ ରୁହ। ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କର ଜାଣି ତ ନା କିଛି ଆୟାନ ଆସ ଏ ବାପା ସବୁ ଖାଇଦେଇକି ପଳେଇଲେ ତ ଏତିକି ଅଛି ମୁଁ ନହେଲେ ଖାଇଦେଉଛି ଆୟାନ ଚାଲ ମୁଁ ଖାଇଦେଉଛି ନ ଖା କ'ଣ ସବୁ ପରିବା ଆସିଛି ଶାଗ କୋବି ଟମାଟୋ ବାଇଗଣ ଏତିକି ପରିବା 300 ଟଙ୍କା ବାପରେ ମଣିଷ କ'ଣ ଖାଇବ ସେଇ ଚିନ୍ତା ହେଲାଣି କିଛି ବି ପରିବା ନାହିଁ ଫ୍ରିଜ୍ରେ ଟମାଟୋ ଦୁଇଟା ଥିଲା ନା କ'ଣ ନେଇ ଆସିଲେ ଡବଲ୍ କରିକି ମଣିଷ କ'ଣ ଖାଇବ ସାଧାରଣ ଲୋକମାନେ ହିଁ ବେଶୀ ହଇରାଣ ହେଉଛନ୍ତି ପରିବା ପାଇଁ ରେଟ୍ ଯେଉଁ ଭଳିଆ ଭଣ୍ଡା କୋବିଟା ଏତିକି ପରିବା 300 ଟଙ୍କା ଆଲୋଭେରା ରଖିଥିଲି ଲଗେଇବାକୁ ବଟ୍ ଏ ଯେଉଁ ଥଣ୍ଡା ହେଲାଣି ଆଉ ଲଗେଇ ହେବନି ଥାଉ ଇଏ ପରେ ଦେଖିବା ଶାଗ ବନେଇବି ଏମିତି କୋବି ପତ୍ର ଗୁଡ଼ାକ कोबी पत्र को भी शाग करी खाया पड़ो तो हाय गाइस गुड मॉर्निंग तो बर्तमान मुझे गाधे पाधे रेडी हो सारी एंड बर्तमान रोसे हम तो चलो तो देखिए आज आम कौन रोसे हो गोटे बहुत बड़ा जिन मतलब मोर फेवरेट जिन आज एक नहीं आसुँच तो गाइस यहाँ सुनसुनिया शाग एक अलरेडी मुझे गाधे पूर्व बाछिकी धोईकी रखी दी तो बर्तमान भात बसई एंड डाली बसई यापर शाग भाजी तो यहाँ मोर बहुत फेवरेट कह गले तो मत बहुत भल लगे शागटा खाया कहीं गाँव में थी मुझे खाऊली रेगुलारी बट एठी तो मिलूनी तो जो जिते मिले केत नहीं आसती तो मत भल लगे शागटा खाया शाग भाजी ना ना चाउल लगे मामा तो टी कोबी पत्र भी अच्छी मत बहुत भल लगे भाजी खाइले तो तार टे बुढ़ा बुढ़ा पत्र गुड़ाक ताको भी भाजी ओके गाइस तो निहाती भाव गाइस आपण मानक ब्लॉग जब भल लगे तो निहाती लाइक करेंगे सब्सक्राइब करेंगे प्लीज आ बहुत सारा भल पाइबा देवे बहुत दिन है ब्लॉग बन पार्नी कहीं यार कम तो या कम सब व्यस्त रुहे सका संध्या पर्यंत एकुटिया जेहेतु से ब्लॉग बनाई टाइम हुए तो ये स्टार्ट कर आशा पड़ी आप निहाती भाव भल लगे एंड प्लीज लाइक करेंगे सब्सक्राइब करेंगे आम चैनल को सालू ब्लॉग्स तो निहाती भाव में आप सपोर्ट करेंगे डेली भी ब्लॉग बनैबी ओके गाइस मिनी ब्लॉग एंड जहाँ भी करुचे ओके तो थैंक यू।